ହଉ ଛାଡ଼ ଆମେ ଯିବା ଚାଲିଲୁ। ଫେମସ୍ ହେଇଗଲା ଆଉ ଭୁଲିଯିବୁ ନା ମୁଗୁଲ। ହଁ ମତେ ଟିକେ ମନେ ପକଉଥିବୁ। ଆସ ଚାଲ। ଛାଡ଼, ଏଇ ଗୀତରେ ମଣିଷ ରିଲ୍ସ କରନ୍ତି। ଆଲୋ ଏଇ ଗୀତରେ ରିଲ୍ସ କଲେ ମାଇ କୁତିଟା ବି ଦେଖିବନି ମୁଁ କେମିତି ରିଲ୍ସ କରୁଛି ଦେଖେ। ଏଇ ଚାଲ ଆମେ ଯିବା, ଆମର ସେଠି ପୁଣି ବହେ କାମ। 150 ଅଛନ୍ତି ଓଢ଼ଣା ଦେବେ। ଯାଉଛି ବାବୁ। ସେମିତି କରିବୁ ଆଁ। ଯୋଉ ନୂଆ ସାର୍ଟ ଖଣ୍ଡେ କୋଉଠୁ ଆଣିଲ? ଆରେ ସେ କଦଳୀ ଗଛ ଚିହ୍ନ ବାଲା 1000 ଟଙ୍କା ଦେଇଥିଲା। ସାର୍ଟ ଖଣ୍ଡିଏ ଆଉ ସ୍ତ୍ରୀ ପାଇଁ ଖଣ୍ଡିଏ ଶାଢୀ ହେଇତେ ଆଇଲେ ଆଉ କଣ। ଆଉ ତାହେଲେ ସ୍ୱାମୀ ମାନେ କଣ ଦେଖୁଛ? ଆରେ ପଇସା ଆଗରେ ଶୋଇବ ମାନେ କଣ ରେ? ପଇସା ଦଉଛି ସିଏ, ଆମେ ଆମର କଣ ଅଛି? ହଉ ଇଏ ବୋଉ ଗାଈ କିଏ ମୁଣ୍ଡିଆ ମାରିଲେଣି। ହଉ ମାଲୋ, ମଙ୍ଗଳ ପ୍ରଭୁ ମଙ୍ଗଳ କର। ବଡ଼ ବାପା ଗୋଟେ କଥା କହିଥାନ୍ତି। କହୁନ କୁହ। କହିଥିଲେ କୋଳ କୁଟୁମ୍ବକୁ ଲାଜ, ନ କହିଲେ କୋଳ ଯାଉଛି ମାସି ବଡ଼ ବାପା। ତମେ ମାସେ ହବ ଘର ଗୋଟେ ବୋଉ ଆଣିଛ। ହଁ ସେ ଯାହା ରିଲ୍ସ ଭିଡିଓ କରିକି ଯାହା ପଦାକୁ ଛାଡୁଛି ବଡ଼ ବାପା, ମୁଁ କଣ କହିବି? ମା ରିଲ୍ସ କଣ କିଲୋ? ଯୋଉ ମୋବାଇଲରେ ଛୋଟ ଛୋଟ ଭିଡିଓ କରିକି ଯୋଉ ଦୁନିଆ ସାରା ଦେଖଉଛନ୍ତି ବ। ଆରେ କହୁନୁ। ହଁ ବଡ ବାପା, ଦୁନିଆ ସାରା ଲୋକ ଦେଖୁଛନ୍ତି, ଖରାପ ଖରାପ କଥା ଲେଖୁଛନ୍ତି କମେଣ୍ଟରେ। ଠିକ ଠିକ। ଆଉ ଆମ ଗାଁ ଯାକ ଲୋକ ଦେଖିକି ବର୍ତ୍ତମାନ ଟୁପୁର ଟାପୁର ହେଲେଣି। ସେ ସନା ବାବୁଙ୍କର ବୋହୁ ଏମିତି ରୁମାଲ ଭଳିଆ ଡ୍ରେସ ପିନ୍ଧିକି ଭିଡିଓ କରୁଛି। ହେ ଭଗବାନ କି ଯୁଗ ହେଲା। ମୁଁ ଆଉ କଣ କହିବି ବା, ଘରର ମୁରବି ତ ଷ୍ଟ୍ରଙ୍ଗ ନା। ଆଲୋ ଠିକ କହିଲ, ଘର ମୁରବି ତ ଦୁର୍ବଳିଆ, କାହା କହିବ? ଦେଖିଲୁ ଅନ୍ତି ଦାଦିଙ୍କି, ଆଉ ଏଇ ବୋହୂ ଆଣିଛନ୍ତି ଯେ ମାଛିକି ମ ବୋଲି କହୁନାହାନ୍ତି।